ତ ହେଲେ ସାଙ୍ଗମାନେ, ବର୍ତ୍ତମାନ ସୁଭଦ୍ରାକୁ ନେଇକି ଆସୁଥିବା ବଡ଼ ଅପଡେଟ୍ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ପୂର୍ବରୁ 5000 ଟଙ୍କା ମିଳୁଥିଲା କିସ୍ତି ହିସାବରେ। କିନ୍ତୁ ବର୍ତ୍ତମାନ ସୁଭଦ୍ରା ଯୋଜନାର ଯେଉଁ କିସ୍ତି ରହିଛି, ଯାହା 2025ରେ ଆପଣମାନଙ୍କୁ ମିଳିବାକୁ ଯାଉଛି 15,000 ଟଙ୍କା। କାହାକୁ ମିଳିବ 15,000 ଟଙ୍କା ଜାଣିବା ପାଇଁ ଏବଂ ସରକାରଙ୍କର ନୂଆ ଘୋଷଣା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବା ପାଇଁ। ତ ପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି କି 2025ର ଆରମ୍ଭରୁ, ଜାନୁଆରୀ ମାସ ଠାରୁ ଆରମ୍ଭ କରି 2025ରେ ଆପଣମାନଙ୍କୁ ମୁଖ୍ୟତଃ ସୁଭଦ୍ରା ଯୋଜନାରେ ତିନି ଥର ଆପଣମାନଙ୍କୁ ଟଙ୍କା ମିଳିବ। ପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ଯେଉଁ ବି ଉପଭୋକ୍ତାମାନଙ୍କୁ ପ୍ରଥମ କିସ୍ତି ମିଳିନାହିଁ, ତାହା ଜାନୁଆରୀ 1 ତାରିଖରୁ 7 ତାରିଖ ମଧ୍ୟରେ, ମାନେ ଗୋଟେ ସପ୍ତାହ ଭିତରେ, ମାନେ ପ୍ରଥମ ସପ୍ତାହ ଭିତରେ ସେମାନଙ୍କୁ ତାଙ୍କର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିବାକୁ ଯାଉଛି, ଯାହାକି 5000 ଟଙ୍କା ମିଳିବ। କିନ୍ତୁ ଯେଉଁମାନଙ୍କୁ ଏ ଯେଉଁ ଟଙ୍କା ସୁଭଦ୍ରାର ମିଳିବ ନାହିଁ, ସେମାନେ ବଞ୍ଚିତ ହେବେ, ସେମାନଙ୍କୁ ପୁଣି ଥରେ ଦ୍ୱିତୀୟ କିସ୍ତି ଆରମ୍ଭ ହେବାକୁ ଯାଉଛି ମାର୍ଚ୍ଚ 8 ତାରିଖ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ମାର୍ଚ୍ଚ 8 ତାରିଖ ପୂର୍ବରୁ ଯଦି ବି ଆପଣଙ୍କର ସୁଭଦ୍ରା ଯୋଜନା ଉପରେ କୌଣସି ବି ଷ୍ଟାଟସରେ ଆପଣଙ୍କର କୌଣସି ବି ଅସୁବିଧା ହେଉଛି, ତାହା ଆପଣମାନେ ଯାଞ୍ଚ କରିନେବେ। ଯେମିତିକି ଆପଣଙ୍କର ରିଜେକ୍ଟ ହେଉଛି କିମ୍ବା ଅନ୍ୟ କୌଣସି ବି ତ୍ରୁଟି ରହିଛି, ତାହା ଆପଣମାନେ ଜନସେବା କେନ୍ଦ୍ରରେ କିମ୍ବା ନିଜର ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଆପଣମାନେ ଚେକ୍ କରିନେବେ। ଏବଂ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ପୁଣି ଥରେ ସରକାର ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଦିନ ଦେବାକୁ ଯାଉଛନ୍ତି। ଯେଉଁମାନଙ୍କୁ ବି ପ୍ରଥମ କିସ୍ତି ମିଳିନାହିଁ, ସେମାନଙ୍କୁ ଦ୍ୱିତୀୟ କିସ୍ତି ହିସାବରେ 10,000 ଟଙ୍କା ମିଳିବ ଏବଂ ଡାଇରେକ୍ଟ 10,000 ଟଙ୍କା ମିଳିବ, କାରଣ ଆର ବର୍ଷର 5000 ଆଉ ଏ ବର୍ଷର 5000 ଟଙ୍କା ମିଳିବାକୁ ଯାଉଛି। ଏବଂ ତା ସହିତ ଯେଉଁମାନଙ୍କୁ ବି ଦ୍ୱିତୀୟ କିସ୍ତି ମିଳିବ ନାହିଁ, ସେମାନଙ୍କୁ ରକ୍ଷା ପୂର୍ଣ୍ଣିମା ଦିନ ବା ରକ୍ଷା ବନ୍ଧନ ଦିନ ସେମାନଙ୍କୁ ଡାଇରେକ୍ଟ 15,000 ଟଙ୍କା ମିଳିବାକୁ ଯାଉଛି। ଏହା ଘୋଷଣା କରିଛନ୍ତି ଆମର ସରକାର। ଏବଂ ତା ସହିତ ଯେଉଁମାନଙ୍କର ମଧ୍ୟ ମିଳିଛି ପୂର୍ବରୁ, ସେମାନଙ୍କୁ 5000 5000 ଟଙ୍କା ଲେଖାଏଁ ମିଳିବ। ଏହା ଥିଲା ନୂଆ ଅପଡେଟ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।